ଦିନେ ଦିନେ ଏତେ ଘରର କାମ ଥାଏ ଯେ ଦିନଟା କେନାଡେ ପଳାଏ କିଛି ବି ଜଣା ପଡ଼େନି। ଆଉ ଦିନେ ଦିନେ ସକାଳୁ କିଛି ବି କାମ ନାଇଁ ଥିବା ଆଉ ଦିନଟା ଏତେ ବଡ଼ ଲାଗେ ଯେ କାଣା କରିବି କେନାଡେ ଯିବି ସେଇଭଳିଆ ହିଁ ଲାଗେ। ଆଉ ଆଜି ମୋର ଦିନଟା ସେନ୍ତା ହିଁ ହେଇଛି। ଆଉ ଆଜି ସକାଳୁ ପୁରା ଜଲ୍ଦି କାମ ସରିଗଲା। ଆଉ ଏଟା ମେଘୁଆ କରିଛି ଆଜି ପାଗଟା। ଆଉ ଘରେ ବସି ବସି ଖାଲି ବିରକତଟେ ଲାଗଲା ତ ସେଟା ଲାଗି ମୁଇଁ କହିଲି କି ମୋर ଭଉଣୀକେ କହିଲି କି ଚାଲ ଟିକେ ବାହାରେ ବୁଲମା। ତ ଏଟା ଆମେ ଆମର ଘର ସାମ୍ନାରେ ବୁଲୁଛୁ, ସେ ଭିଡ଼ିଓ ବନଉଛି। ଆଉ ଏଟେ ଗୋଟେ କଥା କାଣା ମୁଇଁ ଆମର ଗାଁରେ ହିଁ ବାହା ହେଇଛି। ଆଉ ଆମର ଗାଁରେ ବାହା ହେଇଛି, ମୋର ଦିଦି ମାନେ ସମସ୍ତେ ଦୁରିଆ ଦୁରିଆ ବାହା ହେଇଛନ୍। ମୁଇଁ ହିଁ ଆମର ଘର ପାଖରେ ହିଁ ବାହା ହେଇଛେ। ଆଉ ମୋର ଶାଶୁ ଘର ତାର ସାମ୍ନା ଘରଟା ଆମର ବାପ ଘର ସେଇଠି ପାଖରେ ବାହା ହେଇଛି। ଆଉ ଏଟା ଆମର ଘର ସାମ୍ନାରେ ଏଟା ଆମେ ବୁଲାବୁଲି କରୁଛୁ। ଆଉ ଆମର ଗାଁରେ ପ୍ରାୟ ଲୋକ କାଣା ରୁହନ୍ତ କି ନାଇଁ ରୁହନ୍ତ, ବର୍ଷା ଦିନ ହେଲା ମାନେ ଯାହାର ଘରକେ ଯିବେ ସାରୁ ଯୁଡ଼େ ରୁଇଥିବେ ହିଁ ରୁଇଥିବେ। ଏଠି ଆମର ଜଣେ ପଡ଼ିଶା ଘର ତାଙ୍କର ସାରୁ ରୁଇଛନ୍। ଆଉ ତାଙ୍କର ଘର ପାଖରେ ଗୋଟେ ଏଟା କୂଅ ଭଳିଆଟେ ଅଛି, ସେଠି ବର୍ଷା ହେଲେ ପୁରା ପାଣି ଫୁଲ ହେଇଯାଏ। ଆଉ ଏଟା ମୋର ଝିଅକେ ମୋର କକା ବୁଲଉଛନ୍, ସିଏ ବି ଘରେ ରହିବା ଲାଗି ଟିକେ ମନ ନାଇଁ କଲା। ଏଟା ମୋର ବାପ ଘର। ଆଉ ତାର ସାମ୍ନା ଘରଟା ଏଇଟା ମୋର ଶାଶୁ ଘର। ଆଉ ଏଇଠି ମୁଇଁ ପାଖରେ ହିଁ ପୁରାପୁରି ପାଖରେ ମୁଇଁ ମ୍ୟାରେଜ କରିଛି। ଆଉ ଏଟା ତାରପରେ 4ଟା ହେଲା ତ ମୋର ଭାଇ କହିଲା କି ଚାଲ ଟିକେ ବୁଲିକିରି ଆସମା, ବିରକତ ବି ଲାଗୁଥିଲା। ଏଟା ଆମେ ବୁଲି ଗନୁ। ଆଉ ଏଟା ପୁରା ଗୋଟେ ଜଙ୍ଗଲ ରାସ୍ତାଟା, ପୁରା ଡର ବି ଲାଗୁଥାଏ। ଆଉ ଏଟା ଆମେ ଯାଉଛୁ ଟିକେ ବୁଲିକିରି ଆସମୁ ବୋଲିକିନା। ଆଉ ତାରପରେ ଅଧା ବାଟ ହେଲୁ ଯେନ୍ତା ଗୋଟେ ଗୋଟେ ଗାଁ ପଡ଼ଲା। ତାରପରେ ଏଠି ଆମେ ଯାଉଛୁ। ଆଉ କାହାକେ କାହାକେ ହିନ୍ତା ହୁଏ। ଦିନେ ଦିନେ ତ କାମ ଏତେ ଥାଏ ଯେ କେନାଡେ ଦିନ ପଳେଇବା କିଛି ଜଣା ପଡ଼େନି, ସନ୍ଧ୍ୟା ହେଇଯାଏ।